ଗତକାଲି ମମିତା ମେହେରଙ୍କ ହତ୍ୟାକାଣ୍ଡର ନ୍ୟାୟ ପାଇବା ପାଇଁ ବୋଲି ଆମେ ଦୀପଦାନ ମହିଳା ମୋର୍ଚ୍ଚା ତରଫରୁ ଦୀପଦାନ କରିଥିଲୁ। ଅକ୍ଟୋବର 8 ତାରିଖ 2021 ମମିତା ମେହେରଙ୍କୁ ହତ୍ୟା କରାଯାଇଥିଲା। ଏପର୍ଯ୍ୟନ୍ତ 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ। ତାଙ୍କ ହତ୍ୟାକାଣ୍ଡର ପଛପଟରେ ଜୁନାଗଡ଼ ବିଧାୟକ ବିଜେଡ଼ିର ଆଉ ପୂର୍ବତନ ମନ୍ତ୍ରୀ ଦିବ୍ୟସଂଘ ମିଶ୍ରଙ୍କର ହାତ ଥିଲା। ଏଥିରେ ପୋଲିସ ତଦନ୍ତ କରି ଗୋବିନ୍ଦ ସାହୁ ନାମକ ଜଣଙ୍କୁ ଜେଲରେ ରଖିଥିଲେ। ଗୋବିନ୍ଦ ସାହୁଙ୍କୁ ଜେଲରେ ଆତ୍ମହତ୍ୟା କରିଦେଇଥିଲେ। ତାପରେ ଏପର୍ଯ୍ୟନ୍ତ ତାଙ୍କର କୌଣସି ତଦନ୍ତ ହେଇନି କି ଦିବ୍ୟସଂଘର ମିଶ୍ରଙ୍କୁ ତାଙ୍କୁ ଦଣ୍ଡାଦେଶ ଦିଆଯାଇନାହିଁ। ତେଣୁ ଆମେ ଦୀପ ଜାଳି ନିରବ ପ୍ରାର୍ଥନା କରି ମମିତା ମେହରଙ୍କର ଆତ୍ମାକୁ ଶାନ୍ତି ମିଳିବା ପାଇଁ ଆଉ ତାଙ୍କୁ ନ୍ୟାୟ ମିଳିବା ପାଇଁ ଆମେ ଦୀପ ପ୍ରଦାନ କରିଥିଲୁ। ଆପଣମାନେ ମଧ୍ୟ ଜାଣିଛନ୍ତି ଏହି ରାଜ୍ୟରେ ମହିଳାମାନେ ବିଜେଡି ସରକାରରେ ସବୁବେଳେ ଅସୁରକ୍ଷିତ। ପୂର୍ବରୁ ମଧ୍ୟ ଆପଣ ଦେଖିବେ ବେବିନା, ଇତିଶ୍ରୀ, ମମିତା ପରି ଅନେକ ମହିଳା ନିର୍ଯାତନା ଆଉ ନିର୍ଯାତିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଯଦି ଦେଖିବା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ, ଏସ୍ଆଇ ଆଲିସା ଲୋଗୁମ୍, ଏମାନଙ୍କ ମଧ୍ୟ ସନ୍ଦେହଜନକ ମୃତ୍ୟୁ। ଏଇ ଦେଶରେ ଯୋଉ ନାରୀମାନେ ଉଚ୍ଚ ପଦବୀରେ ରହିଛନ୍ତି ସେଇମାନେ ଯଦି ସୁରକ୍ଷିତ ନୁହନ୍ତି, ଗୋଟେ ସାଧାରଣ ନାରୀ କେତେ ଦୂର ସୁରକ୍ଷିତ ଏଇ ବିଜେଡି ସରକାରଙ୍କ ଇଏରୁ ଜଣାଯାଉଛି। ତେଣୁ ଏଠି ଭାରତୀୟ ମହିଳା ମୋର୍ଚ୍ଚା ଘୋଷଣା କରୁଛି, ମହିଳାଙ୍କ କାଳ ବିଜୁ ଜନତା ଦଳ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।